ହ୍ୟାଲୋ ସାଙ୍ଗମାନେ, ଆଜି ଆମେ ପଢ଼ିବା ଏକପଦୀକରଣ, ଯାହାକୁ ଆମେ ସଂକ୍ଷେପଣ ମଧ୍ୟ କହିଥାଉ। କ'ଣ ଏକପଦୀକରଣ କହିଲେ କ'ଣ? ଭାବର ପରିବର୍ତ୍ତନ ନ କରି ବାକ୍ୟର ସଂକ୍ଷେପଣ କରିବା ନିମନ୍ତେ ନିମ୍ନଲିଖିତ କେତୋଟି ପ୍ରକ୍ରିୟା, ଯେମିତିକି ସନ୍ଧି, ସମାସ, କୃତ୍ ପ୍ରତ୍ୟୟ, ତଦ୍ଧିତ ପ୍ରତ୍ୟୟ, ଉପସର୍ଗ ଯୋଗ କରି କ'ଣ କରିଥାଉ? ପଦକୁ ଏକ କେତୋଟି ପଦର ମିଶ୍ରଣକୁ ଏକପଦୀକରଣ କରିଥାଉ, ଯାହାଦ୍ୱାରା ସାହିତ୍ୟ ଅଧିକ ସୁନ୍ଦର ଏବଂ ବାକ୍ୟଟି ଅଧିକ ଶ୍ରାବ୍ୟ ଯୋଗ୍ୟ ହୋଇଥାଏ। ଯେମିତି ଦେଖିବା ଆମେ ଜାୟା ଓ ପତି। ଜାୟା ଓ ପତି କ'ଣ? ଦମ୍ପତି। କୂଳର ନିକଟ, ଉପକୂଳ। ସତ୍ୟ ଯାହାର ବୁଦ୍ଧି, ସଦ୍ବୁଦ୍ଧି। ଜବା ସଦୃଶ ଅରୁଣ, ଜବାରୁଣ। ନାହିଁ କପଟ ଯହିଁରେ, ନିଷ୍କପଟ। ଶୋଭନ ହୃଦୟ ଯାହାର, ସୁହୃଦ। ମହତ୍ ତପ ଯାହାର, ମହାତପା। ଜୀବନ ଥିବା ପର୍ଯ୍ୟନ୍ତ, ଆଜୀବନ। ଶକ୍ତିକୁ ଅତିକ୍ରମ ନ କରି, ଯଥାଶକ୍ତି। ଧନୁକୁ ଧାରଣ କରନ୍ତି ଯେ, ଧନୁର୍ଦ୍ଧର। ମନକୁ ହରଣ କରେ ଯେ, ମନୋହର। ନିର୍ଗତ ହୋଇଅଛି ମଳ ଯହିଁରୁ, ନିର୍ମଳ। ପିନାକ ପାଣିରେ ଯାହାର, ପିନାକ ପାଣି। ଯହିଁରେ କର ଦେବାକୁ ହୁଏ ନାହିଁ, ନିଷ୍କର। ପାଦଠାରୁ ମସ୍ତକ ପର୍ଯ୍ୟନ୍ତ, ଆପାଦ ମସ୍ତକ। ମୃତ ହୋଇଅଛି ଦାରା ଯାହାର, ମୃତଦାର। ନାହିଁ ଅନ୍ୟ ଉପାୟ ଯାହାର, ଅନନ୍ୟୋପାୟ। ଜାତ ହୋଇନାହିଁ ଶତ୍ରୁ ଯାହାର, ଅଜାତ ଶତ୍ରୁ। ଅଗ୍ନି ସଞ୍ଚିତ ହୋଇଅଛି ଯାହାଦ୍ୱାରା, ଅଗ୍ନ୍ୟାହିତ। ଉତ୍ତମ ପ୍ରତିଷ୍ଠା ଲାଭ କରିଅଛନ୍ତି ଯେ, ଲବ୍ଧ ପ୍ରତିଷ୍ଠ। ପୁତ୍ରଠାରୁ ବିଶେଷ ନାହିଁ ଯହିଁରେ, ପୁତ୍ର ନିର୍ବିଶେଷରେ। ଯେଉଁ ସ୍ତ୍ରୀର ପ୍ରସବ କାଳ ନିକଟବର୍ତ୍ତୀ, ଆସନ୍ନ ପ୍ରସବା। କର୍ତ୍ତବ୍ୟ ସ୍ଥିର କରିବାରେ ଯେ ବିମୂଢ଼, କିଂକର୍ତ୍ତବ୍ୟ ବିମୂଢ଼। ଜୀର୍ଣ୍ଣ ବସ୍ତ୍ରକୁ ପରିଧାନ କରିଅଛି ଯେ, ଜୀର୍ଣ୍ଣ ବସ୍ତ୍ର ପରିହିତା ପରିହିତ। ଯେଉଁ ସ୍ତ୍ରୀ କଦାପି ସୂର୍ଯ୍ୟଙ୍କୁ ଦେଖିନାହିଁ, ଅସୂର୍ଯ୍ୟପଂସ୍ୟା। ବିଶ୍ୱରେ ବିଖ୍ୟାତ ହୋଇଅଛି କୀର୍ତ୍ତି ଯାହାର, ବିଶ୍ୱବିଖ୍ୟାତ କୀର୍ତ୍ତି। ଆପଣା ଉପରେ ନିର୍ଭର କରିବା ଶୀଳ ଯାହାର, ଆତ୍ମନିର୍ଭରଶୀଳ। ଗ୍ରହଣ କରେ ଯେ, ଗ୍ରହୀତା। ଯାହା ଦେଖାଯାଉଅଛି, ଦୃଷ୍ଟ। ଯିଏ ସତ୍ୟ କହେ, ସତ୍ୟବାଦୀ। ଯାହା କରିବା ଉଚିତ, କର୍ତ୍ତବ୍ୟ। ଜୟ କରିବାର ଇଚ୍ଛା, ଜିଗୀଷା। ଆଗରେ ଜନ୍ମିଅଛି ଯେ, ଅଗ୍ରଜ। ପଢ଼ିବା ସ୍ୱଭାବ ଯାହାର, ପଢ଼ୁଆ। ଯାହା ପୂଜାର ଯୋଗ୍ୟ, ପୂଜନୀୟ। ଶତ୍ରୁକୁ ବଧ କରିଅଛି ଯେ, ଶତ୍ରୁଘ୍ନ। ଜଗିବା କାର୍ଯ୍ୟ ଯାହାର, ଜଗୁଆଳ। ଜଳୁଥିବା ଅଙ୍ଗାର, ଜଳନ୍ତା ଅଙ୍ଗାର। ଇନ୍ଦ୍ରଙ୍କୁ ଜୟ କରିଅଛି ଯେ, ଇନ୍ଦ୍ରଜିତ୍। ଉପକାର ସ୍ୱୀକାର କରେ ଯେ, କୃତଜ୍ଞ। ନିଜକୁ ବିଜ୍ଞ ମନେ କରେ ଯେ, ବିଜ୍ଞମନ୍ୟ। ପାନ କରିବାକୁ ଇଚ୍ଛା କରେ ଯେ, ପିପାସୁ। ମୁକ୍ତି ପାଇବାକୁ ଇଚ୍ଛା କରେ ଯେ, ମୁମୁକ୍ଷୁ। ଯାହାକୁ ଦୁଃଖରେ ଲାଭ କରାଯାଏ, ଦୁର୍ଲଭ। ଦଣ୍ଡ ପରି ଆଚରଣ କରେ ଯେ, ଦଣ୍ଡାୟମାନ। ଅଧ୍ୟୟନ କାର୍ଯ୍ୟରେ ପ୍ରବର୍ତ୍ତାନ୍ତି ଯେ, ଅଧ୍ୟାପକ। ନିଜକୁ ପଣ୍ଡିତ ମନେ କରେ ଯେ, ପଣ୍ଡିତମନ୍ୟ। ଯାହା ପୂର୍ବରୁ ଶୁଣାଯାଇ ନଥିଲା, ଅଶ୍ରୁତପୂର୍ବ। ଅତିଶୟ ଭାବରେ ଦୀପ୍ତ ହେଉଥିବା, ଦେଦୀପ୍ୟମାନ। ଜାଣିବାର କିମ୍ବା ଅନୁସନ୍ଧାନ କରିବାର ଇଚ୍ଛା, ଜିଜ୍ଞାସା। ଯାହା ଭସ୍ମ ହୋଇନଥିଲା ଏବେ ହୋଇଅଛି, ଭସ୍ମୀଭୂତ। ପୁନଃ ପୁନଃ ରୋଦନ କରୁଥିବା ସ୍ତ୍ରୀ, ରୋରୁଦ୍ୟମାନା ସ୍ତ୍ରୀ। ସାଧୁର ଭାବ, ସାଧୁତା। ଶକ୍ତିର ଉପାସକ, ଶାକ୍ତ। ପିତୃ ସମ୍ବନ୍ଧୀୟ, ପୈତୃକ। ମୂଳ ସମ୍ବନ୍ଧୀୟ, ମୌଳିକ। ମନ ସମ୍ବନ୍ଧୀୟ, ମାନସିକ। ଶ୍ମଶ୍ରୁ ଅଛି ଯାହାର, ଶ୍ମଶ୍ରୁଳ। ଭଗିନୀର ପୁତ୍ର, ଭାଗିନେୟ। ବିଶ୍ରବାଙ୍କ ପୁତ୍ର, ବୈଶ୍ରବଣ। ଦ୍ୱୀପରେ ଜାତ, ଦ୍ୱୈପାୟନ। ବାବୁର ଆଚରଣ, ବାବୁଗିରି। ଆନନ୍ଦରେ ପୂର୍ଣ୍ଣ, ଆନନ୍ଦପୂର୍ଣ୍ଣ। ବୁଦ୍ଧି ଅଛି ଯାହାର, ବୁଦ୍ଧିମାନ। ମେଧା ଅଛି ଯାହାର, ମେଧାବୀ। ଅତିଥିଙ୍କ ପ୍ରତି ସାଧୁ, ଆତିଥେୟ। ଚୈତ ମାସରେ ଜାତ, ଚୈତାଳି। ପୁରୋହିତଙ୍କ କର୍ମ, ପୌରୋହିତ୍ୟ। ସମ୍ବାଦ ଯୋଗାନ୍ତି ଯେ, ସାମ୍ବାଦିକ। ଧନ୍ୟବାଦ ସାଙ୍ଗମାନେ।